ଗୋଟେ ନିରାଟ ସତ କଥା କହୁଛି, ତମର ଯେଉଁମାନେ ଶତ୍ରୁ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ତମକୁ କେଉଁମାନେ ଘୃଣା କରନ୍ତି, ଆଉ ସେମାନେ ତାଙ୍କ ସହିତ ମିଶିକିନି ଗୋଟେ ଗ୍ରୁପ୍ ବନେଇ ଦିଅନ୍ତି। ଆଉ ସେହି ଗ୍ରୁପ୍ରେ କେବଳ ତମରି ଆଲୋଚନା ହୁଏ। ତମ ବିଷୟରେ ମିଛରେ ଗପିବା, ତାଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ତମ ବିଷୟରେ ଗପିବେ। ତମ ବିଷୟରେ ନୂଆ ନୂଆ ପ୍ଲାନିଂ କରିବେ, ନୂଆ ନୂଆ ମିଛ କଥା ଲଗେଇକି କହିବେ, ବାହାରେ ଗପିବେ। ଏମିତି କରିକି ନା ସେ ତମକୁ ଦୁଃଖୀ କରିବାକୁ ଚେଷ୍ଟା କରନ୍ତି। ଆଉ ତୁମେ ଯେତେବେଳେ ସେ କଥାଟିକୁ ଶୁଣକୁ ବହୁତ କଷ୍ଟ ହୁଏ ଯେ ଏମିତି ମୋ ନାଁରେ ମିଛରେ କହୁଛନ୍ତି, ମିଛରେ ଗପୁଛନ୍ତି। ସେତେବେଳେ ତମ ମନରେ ଯାହା ହେଲେ ଟିକେ କଷ୍ଟ ହେବ। କିନ୍ତୁ ଗୋଟେ କଥା କହିବି ଏଇଠି, ପଛରେ କେବଳ କୁକୁର ଭୁକନ୍ତି, ହାତୀର କିଛି ବି ଫରକ ପଡ଼େନି। ସେ ବୁଲିକିନି ବି ଅନେଇନି କୋଉ କୁକୁର କାହିଁକି ଭୁକୁଛି। ଏହା କହିବାର କାରଣ କ'ଣ ଜାଣିଛନ୍ତି? ସେମାନେ ନା ଆପଣଙ୍କର ବରାବରି କରିପାରିବେ, ନା ଆପଣଙ୍କର ସାମ୍ନାରେ କିଛି କରିପାରିବେ। ଯାହା କରିବେ, ସେ ପଛପଟରେ ହିଁ କରିବେ। ସବୁ କଥାକୁ ଇଗ୍ନୋର କରି କେମିତି ଆଗକୁ ଆପଣ ଆହୁରି ଆଗକୁ ଯାଇପାରିବେ, ସେଇ କଥାକୁ ଧ୍ୟାନ ରଖିବେ। ସମୟ ଜଣେଇଦେବ ତୁମେ କ'ଣ ଆଉ କ'ଣ କରିପାର।